ମାନେ ବିଶ୍ୱ ଆଜି କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିଲା ବେଳେ ଆମେ ଆଜି ବିଦ୍ୟାଳୟକୁ ଆସିପାରୁନି କିମ୍ବା ଶିକ୍ଷାଦାନ ଠିକ୍ସେ ହୋଇପାରୁନି। ସେଥିପାଇଁ ଆମେମାନେ ଘରେ ବସି କିପରି ମୋବାଇଲ ଆପ୍ ମାଧ୍ୟମରେ ପାଠ ପଢ଼ିବା, ସେଇଥିପାଇଁ ମୁଁ ଗୋଟିକ ଭିଡ଼ିଓ ପ୍ରସ୍ତୁତ କରୁଛି। ଆଜି ମୁଁ ଭଗ୍ନ ଶିକ୍ଷା ବିଷୟରେ ତୁମମାନଙ୍କୁ କିଛି ଜଣାଇବି। ତାହେଲେ ଦେଖିବା ଭଗ୍ନ ଶିକ୍ଷା ବିଷୟରେ ମୁଁ ଆପଣଙ୍କୁ ତୁମମାନଙ୍କୁ ଜଣାଉଛି। ଭଗ୍ନ ଶିକ୍ଷା କ'ଣ? ଆଚ୍ଛା ପିଲାମାନେ, ତୁମେ ଭଗ୍ନ ସଂଖ୍ୟା ବିଭିନ୍ନ ସଂଖ୍ୟା ବିଷୟରେ ଜାଣିଛ, ଯେପରି ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ତା ଭିତରେ ଭଗ୍ନ ସଂଖ୍ୟା କ'ଣ? ଆମେ ଜାଣିଛେ ଗଣନ ସଂଖ୍ୟା ବିଷୟରେ ଜାଣିଛେ ବା ନ୍ୟାଚୁରାଲ ନମ୍ବର। ଗଣନ ସଂଖ୍ୟା କ'ଣ ନା, ଆମେ ଯେଉଁ ସଂଖ୍ୟା ଗଣୁଛେ 1, 2, 3, 4, 5, ଏଇ ଗୋଟେ ସଂଖ୍ୟା ହେଉଛି ଗଣନ ସଂଖ୍ୟା। ଏଇ ଗଣନ ସଂଖ୍ୟା ଭିତରେ ଆହୁରି କ୍ଷୁଦ୍ର କ୍ଷୁଦ୍ର ସଂଖ୍ୟା ରହିଯାଇଛି, ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିବା। କିପରି ଭଗ୍ନ ସଂଖ୍ୟା ତାହେଲେ କେଉଁଠି ଅଛି? ଆମେ ଦେଖ 1 ଆଉ 2, ଆମେ ଯଦି ସଂଖ୍ୟା ରେଖାରେ ପ୍ରକାଶ କରିବା, ଆମେ ଜାଣିଛେ ଶୂନ କତିରୁ ଆମେ ଷ୍ଟାର୍ଟ କରୁଛେ, ଶୂନ ତାପରେ +1 ବା 1, 2, 3, 4, ସେହିପରି ଆମେ ଏପଟରେ -1 ବା -8, -2 ବା ଏଭଳି ଆମେ ଅସଂଖ୍ୟ ସଂଖ୍ୟା ଆମେ ସଂଖ୍ୟା ରେଖାରେ ଦର୍ଶାଇ ନହେଲେ ବି ଆମେ ଏପରି ତୀରମାନ ଦେଇ ଛାଡ଼ିଦେବା, ଯାହାଫଳରେ କି ଏକ ସଂଖ୍ୟା ରେଖା କରି ଦର୍ଶନ। ଏଇ ସଂଖ୍ୟା ରେଖା ଭିତରେ ଏଇ ଯେଉଁ ଭଗ୍ନ ସଂଖ୍ୟା ତାହେଲେ ଆମେ କେଉଁଠି ଦେଖିବା? ଆମେ ଦେଖୁଛେ 0 କତିରୁ 1 ପର୍ଯ୍ୟନ୍ତ ଲେଖିଲା ବେଳେ କିଛି ବ୍ୟବଧାନ ରହିଯାଉଛି, ସେମିତି 1 ପାଖରୁ 2 ପର୍ଯ୍ୟନ୍ତ ଲେଖିଲା ବେଳେ କିଛି ବ୍ୟବଧାନ ରହିଯାଉଛି। ତାହେଲେ ଏଇ ବ୍ୟବଧାନ ଭିତରେ ମଧ୍ୟ ଆହୁରି କ୍ଷୁଦ୍ର କ୍ଷୁଦ୍ର ଚକ୍ ବୃନ୍ଦ ମିଶିକି ଯେମିତି ଏପର୍ଯ୍ୟନ୍ତ ଆମେ ଆସୁଛେ, ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ରେଖା ଟାଣି ହେଉ, ଯେପରି କ୍ଷୁଦ୍ର କ୍ଷୁଦ୍ର ଚକ୍ ବୃନ୍ଦ ମିଶିକି ଏଇଠୁ ରେଖା ସୃଷ୍ଟି ହେଉଛି, ସେଭଳି ଅନେକ କ୍ଷୁଦ୍ର କ୍ଷୁଦ୍ର ସଂଖ୍ୟା ରହିଯାଉଛି। ଏଇ କ୍ଷୁଦ୍ର ସଂଖ୍ୟା ଗୁଡ଼ିକୁ ଆମେ ପ୍ରକାଶ କରିବା ପାଇଁ ଆମେ ଭଗ୍ନ ସଂଖ୍ୟାର ଉପଯୋଗ କରିବା। ତାହେଲେ ଭଗ୍ନ ସଂଖ୍ୟା କିପରି ପ୍ରକାଶ କରିବା? ଧର 0 ଆଉ 1, 1କୁ ଆମେ 2 ଭାଗ କଲେ, 2 ଭାଗ କଲେ ଯେତେବେଳେ ଆମେ ଜାଣିଛେ 1କୁ 2 ଭାଗ କଲେ 1 ହର 2 ରଖୁଛେ ବା 1 ବିଭକ୍ତ 2, ଆମେ ଏଇଠି ଗୋଟେ ସଂଖ୍ୟା ପାଇଗଲେ ଠିକ ଆର ମଝାମଝି ଏଇ ସଂଖ୍ୟାକୁ ଆମେ ପ୍ରକାଶ କରିପାରିବା 1 ବିଭକ୍ତ 2। ଏହାକୁ ଆମେ କିପରି ଚିତ୍ର ଆକାରରେ ପ୍ରକାଶ କରିବା? ଯେକୌଣସି ଆମେ ଗୋଟେ ବସ୍ତୁ ନେବା ବା ଗୋଟେ ପଦାର୍ଥ ନେବା, ତାକୁ ଆମେ ସମାନ 2 ଭାଗରେ ପ୍ରକାଶ ବିଭକ୍ତ କରିବା। ଗୋଟେ ଯେକୌଣସି ଗୋଟେ ଗୋଟେ ପଦାର୍ଥ ବା ବସ୍ତୁ ନେଲି, ତାକୁ ମୁଁ ସମାନ 2 ଭାଗ କରିବି। ସମାନ 2 ଭାଗରୁ ମୁଁ ଯେତେବେଳେ ତାର ଅଧା ଅଂଶକୁ ନେଲି, ସପୋଜ୍ ଗୋଟେ ଆମେ ଗୋଟେ କେକ୍ ନେଇଛେ, କେକ୍କୁ ସମାନ 2 ଭାଗ କଲେ 2 ଭାଗ ଆମେ ଗୋଟେ ଭାଗ ଖାଇଦେଲେ, ଆଉ ଗୋଟେ ଭାଗକୁ ଆମେ ଆମର ସାନ ଭାଇ ପାଇଁ ରଖିଦେଲେ। ସେଇଥିପାଇଁ ଆକୁ ଆମେ ଆମେ କେତେ ଅଂଶ ଖାଇଲେ ନା, କେକ୍ର 2 ଭାଗରୁ 1 ଭାଗ ଖାଇଲେ, ତେଣୁ 2ଟା ହଜାର ରହିବ ଏବଂ 1ଟା ଲବର ରହିବ। ତେଣୁ ଏହିଭଳି ଆମେ ଏଇ କେକ୍ର ଯେତିକି ଅଂଶ ଖାଇଲେ ସେଟାକୁ ଆମେ କ'ଣ କରିବା ନା 1 ବିଭକ୍ତ 2 ଅଂଶ। ଯଦି ସେଇ କେକ୍ଟିକୁ ଆମେ ସମ୍ପୂର୍ଣ୍ଣ 3 ଭାଗ କରିବା, ତାର ଗୋଟିଏ ଭାଗ ଆମେ ଖାଇବା ଚିତ୍ରିତ କରେ, ତେଣୁ ଆକୁ ଆମେ ବକାଶରେ ପ୍ରକାଶ କଲେ କ'ଣ ଲେଖିବା ନା 1 ବିଭକ୍ତ 3। ପିଲାମାନେ ମୁଁ ଯଦି ଏଇ କେକ୍ଟିକୁ ବା ଏଇ ଗୋଟିଏ ଚିତ୍ରଟିକୁ ମୁଁ ସମ୍ପୂର୍ଣ୍ଣ 3 ଭାଗ କରିଛି, 3 ଭାଗରୁ ମୁଁ 2 ଭାଗ ରଙ୍ଗ ଦେଇଦେବି, ତାହେଲେ ଆକୁ ଆମେ କ'ଣ କହିବା? କ'ଣ କହିବା?
ନାକୁ ମୋଟ ତିନି ଭାଗରୁ ଦୁଇ ଭାଗ ଚିତ୍ରିତ କରିଛି। ତୁମେ ଆଗ କ'ଣ କହିଲା ଦୁଇ ବିଭକ୍ତ ତିନି ଅଂଶ, ଏଇ ଚିତ୍ରଟିର ଦୁଇ ବିଭକ୍ତ ତିନି ଅଂଶ ଚିତ୍ରିତ ହୋଇଛି। ପିଲାମାନେ ଆମେ ତାର ଏଇ ଯୋଉ ଭଗ୍ନାଶ ବିଷୟରେ ଆମେ ଜାଣିଛେ, ପୂର୍ବରୁ ମୁଁ କହିଥିଲି ପୂର୍ବ କ୍ଲାସରେ ଭଗ୍ନାଶ କେତେ ପ୍ରକାରର କ'ଣ କ'ଣ। ଭଗ୍ନାଶକୁ ଆମେ ମୁଖ୍ୟତଃ ପ୍ରକୃତ ଭଗ୍ନାଶ ଆଉ ଅପକୃତ ଭଗ୍ନାଶ ଦୁଇ ଭାଗରେ ବିଭକ୍ତ କରୁଛୁ। ପ୍ରକୃତ ଭଗ୍ନାଶ କ'ଣ ନା, ଯେଉଁ ଭଗ୍ନାଶର ଲବ ସାନ ଏବଂ ଘର ବଡ଼ ତାକୁ ଆମେ ପ୍ରକୃତ ଭଗ୍ନାଶ କହିବା। ଏକ ବିଭକ୍ତ ଦୁଇ, ତିନି ବିଭକ୍ତ ପାଞ୍ଚ, ଚାରି ବିଭକ୍ତ ସାତ, ଏଇଭଳି ଭଗ୍ନାଶ ଗୁଡ଼ିକୁ ଆମେ କ'ଣ କହିବା ତାକୁ ପ୍ରକୃତ ଭଗ୍ନାଶ ବୋଲି କହିବା। ସେମିତି ଅପକୃତ ଭଗ୍ନାଶ କ'ଣ ତାହେଲେ ନା, ଯେଉଁ ଭଗ୍ନାଶ ସହିତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ମିଶିକି ରହିଛି। ସପୋଜ ସାତ ବିଭକ୍ତ ତିନି, ସାତ ବିଭକ୍ତ ତିନିକୁ ଆମେ ଅପକୃତ ଭଗ୍ନାଶ କାହିଁକି କହୁଛେ, କାରଣ ଏହାର ଲବ ବଡ଼ ଏବଂ ଘର ସାନ। କିପରି ଆକୁ ଆମେ ପ୍ରକାଶ କରିବା, ଆମେ ଯଦି ଆକୁ ଚିତ୍ର ଆକାରରେ ପ୍ରକାଶ କରିବା ତାହେଲେ ଗୋଟେ ଜିନିଷକୁ ଆମେ ତିନି ଭାଗ କରି ଆଦୌ ତ ସାତ ଭାଗ ନେଇ ହେବନି, ତେଣୁ ଆ ସହିତ ଆହୁରି ଛଅଟା ଅଂଶ ପୂର୍ଣ୍ଣ ରହିଯାଉଛି, ଛଅଟା ପୂର୍ଣ୍ଣ ସଂଖ୍ୟା ରହିଯାଉଛି। ତେଣୁ ଆକୁ ଯେତେବେଳେ ସାତ ସହିତ ତିନିକୁ ଆମେ ପ୍ରଥମେ କ'ଣ କରିବା ନା, ସାତଟା ତିନିକୁ ପ୍ରଥମେ ମିଶ୍ର ଭଗ୍ନାଶରେ ପ୍ରକାଶ କରିବା। ସାତ ପଞ୍ଚ ତିନିକୁ ମିଶ୍ର ଭଗ୍ନାଶରେ ପ୍ରକାଶ କରିବା କେମିତି ହେବ ନା, ଦୁଇ ପୂର୍ଣ୍ଣ ଏକ ବିଭକ୍ତ ତିନି, ଏଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଛି ଏବଂ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଛି ସେଠି ରହୁଛି। ତେଣୁ ଆକୁ ଆମେ ଯଦି ସଂଖ୍ୟା ରେଖାରେ ପ୍ରକାଶ କରିବା ତାହେଲେ ଆକୁ ଆଗେ ପୂର୍ଣ୍ଣ ସଂଖ୍ୟା ମିଶ୍ର ଭଗ୍ନାଶରେ ପ୍ରକାଶ କରିବା, ଯେତେ ଦୁଇ ପୂର୍ଣ୍ଣ ଏକ ବିଭକ୍ତ ତିନି, ତାହେଲେ ଆକୁ ଆମେ ଚିତ୍ର ଆକାରରେ କିପରି ପ୍ରକାଶ କରିବା। ଦୁଇ ପୂର୍ଣ୍ଣ ମାନେ ଦୁଇଟି ପୂର୍ଣ୍ଣ ଚିତ୍ର ନେବା, ଆଉ ଗୋଟିଏ ଚିତ୍ରର ଏସବୁ ତ ତିନି ଅଂଶ, ତାକୁ ସମ୍ପୂର୍ଣ୍ଣ ତିନି ଭାଗ କରିବା, ତାକୁ ଏକ ଅଂଶ ଚିତ୍ରିତ କରିବା। ତେଣୁ ଗୋଟେ ଦୁଇଟି ପୂର୍ଣ୍ଣ ଚିତ୍ର ହେଲେ ଦୁଇ ପୂର୍ଣ୍ଣ ଏବଂ ଆଉ ଗୋଟିଏ ଚିତ୍ରର ଏକ ଅଂଶ, ତିନି ଭାଗରୁ ଏକ ଏକ ଭାଗ। ତେଣୁ ଆକୁ ଆମେ ଚିତ୍ର ଆକାରରେ ପ୍ରକାଶ କଲେ ଏଭଳି ପ୍ରକାଶ କରିବା। ଯଦି ଆମେ ଆକୁ ସଂଖ୍ୟା ରେଖାରେ ପ୍ରକାଶ କରିବା କିପରି ପ୍ରକାଶ କରିବା, ଏହାକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କଲେ ଶୂନ ଶୂନ ଏକ ଆଉ ଦୁଇ ଏବଂ ତିନି, ଆ ଭିତରେ କେଉଁଠି ଆମେ ଏଇ ଭଗ୍ନାଶକୁ ପ୍ରକାଶ କରିବା। ଏଇଟା ହେଉଛି ଦୁଇ ପୂର୍ଣ୍ଣ ଏକ ବିଭକ୍ତ ତିନି, ଆମେ ଜାଣିଛେ ଦୁଇ ପୂର୍ଣ୍ଣ ସଂଖ୍ୟା ନେଇକି ଦୁଇ ପୂର୍ଣ୍ଣ ଏବଂ ଦୁଇ ଏବଂ ତିନି ମଝିରେ ରହିବ, ଦୁଇ ଠାରୁ ବଡ଼ ଏବଂ ତିନି ଠାରୁ ସାନ। ତେଣୁ ଦୁଇ ଆଉ ତିନି ମଝି ଅଂଶଟାକୁ ଆମେ ସମ୍ପୂର୍ଣ୍ଣ ତିନି ଭାଗ କରିବା, ତିନି ଭାଗ କରିବା ଅର୍ଥାତ୍ ଦୁଇ ଦୁଇଟି ଜାଗାରେ ଆମେ ଛେଦ କରିଦେଲେ ସମ୍ପୂର୍ଣ୍ଣ ତିନି ଭାଗ ହେବ, ଏବଂ ଏଇଟା ଏକ ବିଭକ୍ତ ତିନି ଆମେ ଏଇଠି ପ୍ରକାଶ ହେବ। ଆର ଯଦି ଏଇଟା ହେଇଯିବ ସାତ ବିଭକ୍ତ ତିନି ଅଂଶ। ତେବେ ପିଲାମାନେ ମୁଁ ଆଜି ତୁମକୁ କେତୋଟି ଭଗ୍ନାଶ ଦେଉଛି, ତୁମେ ଏଭଳି ସଂଖ୍ୟା ରେଖାରେ ପ୍ରକାଶ କରି ତୁମ ମୋବାଇଲ ମାଧ୍ୟମରେ ମୋ ପାଖକୁ ପଠାଇବ, ଯଥା ପାଞ୍ଚ ବିଭକ୍ତ ଦୁଇ, ଆଠ ବିଭକ୍ତ ତିନି, ନଅ ବିଭକ୍ତ ଚାରି, ସାତ ବିଭକ୍ତ ଦୁଇ, ଆଠ ବିଭକ୍ତ ତିନି। ଏଇ ପାଞ୍ଚଟା ଭଗ୍ନାଶକୁ ପୂର୍ବ ତୁମ ଘରେ ଏଭଳି ସଂଖ୍ୟା ରେଖାରେ ପ୍ରକାଶ କରି ମୋ ପାଖକୁ ଭିଡ଼ିଓ ଆକାରରେ ପ୍ରକାଶ
ମୁଁ ହ୍ୱାଟ୍ସଆପ୍ରେ ପଠାଇବି। ଧନ୍ୟବାଦ।